17ରୁ ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରବାସୀ ଓଡ଼ିଆମାନଙ୍କୁ କ୍ୱାରେଣ୍ଟାଇନରେ ରଖି ସେମାନଙ୍କ ସୁରକ୍ଷା ପ୍ରତି ଯତ୍ନବାନ ହୋଇଥିବା ସରପଞ୍ଚମାନଙ୍କ ଦାୟିତ୍ୱବୋଧକୁ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ ଆଉ ଥରେ ମନେ ପକାଇ ଦେଇଛି। ଏହି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ନାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିଶ୍ୱଭୂଷଣ ନାୟକ ଏଠାରେ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ଏକ ଶ୍ରଦ୍ଧା ସଦିଚ୍ଛାର ବାର୍ତ୍ତା ପ୍ରେରଣ କରିଛନ୍ତି, ଯାହାକି ପ୍ରବାସୀ ଓଡ଼ିଆଙ୍କ ମନୋବଳ, ଧୈର୍ଯ୍ୟ ଓ ସାହସକୁ ଦ୍ୱିଗୁଣିତ କରିଛି। କହିବେ କି ଆଜି ଯେଉଁ ପ୍ରବାସୀ ଓଡ଼ିଆମାନେ ଆପଣଙ୍କ କ୍ୱାରେଣ୍ଟାଇନ୍ ଥିଲେ, ଆଜି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଉଛନ୍ତି, କେମିତି ଲାଗୁଛି? ଏତେ ଦିନ ହେଲା ଥିଲେ, ଯେଉଁ ସମ୍ପର୍କ ରହିଥିଲା ଆପଣଙ୍କର ହଉ, ଯେଉଁ ବୁଝାବୁଝି କରୁଥିଲେ, କେମିତି ଲାଗୁଛି ଆଜି ବିଦାୟ ଦେଉଛନ୍ତି? ଆଜି ଏ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ତ ନୁହେଁ ତ, ମୋ ପରିବାରର ଗୋଟେ ସଦସ୍ୟ ବୋଲି ମୁଁ ତାଙ୍କୁ ଭାବେ। ଆଜି ସେମାନେ ଯେହେତୁ ବିଦାୟ ନେଉଛନ୍ତି, ଭାରି ଦୁଃଖ ଲାଗୁଛି ଆଉ ଏତିକି ଖୁସି ଲାଗୁଛି ସେମାନେ ସୁସ୍ଥ ଅଛନ୍ତି। ଆଉ ସେମାନେ ଆଜି ଯେଉଁ ତାଙ୍କ ଘରକୁ ଫେରୁଛନ୍ତି, ସରକାରଙ୍କର ନିୟମାବଳୀ ଯାହା ଅଛି ଯେ କି ସେମାନେ ଆଜି ସଙ୍ଗରୋଧ କେନ୍ଦ୍ରରୁ ତାଙ୍କ ଘରକୁ ଯାଉଛନ୍ତି, ଯେମିତି ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ରେ ସେ ରହିବେ, କାହା ସହିତ ମିଳାମିଶା କରିବେନି, ମାସ୍କ ପିନ୍ଧିବେ ଆଉ ଯେମିତି କୌଣସି ଲୋକଙ୍କ ସାଙ୍ଗରେ ମିଳାମିଶା କଲେ ଏଇ ଯେଉଁ ମହାମାରୀ ରୋଗ କରୋନା ଆସିଛି, ତା ପାଇଁ ଆମେ ସମସ୍ତେ ସଚେତନ ହେବା। ସିଏ ବି ନିଜେ ଜାଣିଛନ୍ତି ଏଇ ଯେଉଁ ରୋଗର କ'ଣ ଲକ୍ଷଣ ସବୁ, ଯେମିତି ଯାଇକି ଗୋଟେ ରୁମ୍ରେ ବନ୍ଦ ହେଇ ରହିବେ। ଏତେ ଦିନ ହେଲା ଯେଉଁ ଥିଲେ ଆପଣଙ୍କ ପାଖରେ, କିଛି ଅସୁବିଧା ସୃଷ୍ଟି ହେଇଛି କି ଲୋକଙ୍କ ମଧ୍ୟରେ କିଛି? ନାଇଁ, ସେମିତି କିଛି ଅସୁବିଧା ହେଇନାହିଁ। ଦୁଃଖ ଲାଗୁଛି। ପ୍ରବାସୀ ଓଡ଼ିଆ ନୁହେଁ, ସେମାନେ ଆମର ଭାଇ, ଆମର ମା ମାନେ, ଦାଦାମାନେ ଥିଲେ। ଯେଉଁମାନେ ଥିଲେ, ଆମେ ତାଙ୍କ ସହିତ ଏମିତି ଭାବରେ ମିଶି ଯାଇଥିଲୁ ଯେ ସେମାନଙ୍କର ସହିତ ଆମେ ଗୋଟେ ପରିବାର ମିଶିଥିଲୁ। ସେମାନେ ଦୁଃଖ ପ୍ରକାଶ କଲେ, ତେଣୁ ତାଙ୍କୁ ମାନେ ତାଙ୍କ ମନକୁ ଖୁସି କରିବା ପାଇଁ, ତାଙ୍କ ମନକୁ ଭୁଲିବା ପାଇଁ, କାରଣ ଏ ଯେଉଁ ମହାମାରୀ କରୋନା ସମଗ୍ର ଦେଶକୁ, ବିଶ୍ୱକୁ ବ୍ୟାପିଛି, ସେଥିରୁ ସେମାନେ କେମିତି ମାନସିକ ଚିନ୍ତାରୁ ମୁକ୍ତି ପାଇ ଯେମିତି ଘରକୁ ଯାଇକି ପୁଣି 7 ଦିନ ସଂଗରୋଧରେ ରହିକି, ମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ତାଙ୍କ ପରିବାରକୁ, ଆମ ପଞ୍ଚାୟତକୁ ବା ଆମ ଓଡ଼ିଶାକୁ ସୁସ୍ଥ ରଖିବେ, ତାଙ୍କ ମନୋବଳ ବଢ଼ିବା ପାଇଁ ସେମାନେ ଯେଉଁ ଘରକୁ ଗଲେ, 14 ଦିନ ଘରେ ଥିଲେ, ଆମ ପରିବାର ସହିତ ଥିଲେ, ଆମେ ଗୋଟେ ପରିବାର ଥିଲୁ। ତେଣୁ କାଲି ତାକୁ ମୋ ପଞ୍ଚାୟତ, ଜନାର୍ଦ୍ଦନପୁର ପଞ୍ଚାୟତ ତରଫରୁ ଯାହା ଯେତିକି ସକ୍ଷମ, ଆମେ ତାକୁ ଚେଷ୍ଟା କରୁଛୁ ଖୁସି ରଖିବୁ।